ନାଟା କଣ? ସୁନ୍ଦର ମୋହନ ମୁର୍ମୁ। କୋଉଠୁ ଆସିଛ? ଦୁବଲାଗଡା। ଓହୋ, ଆଉ ତମେ କେମିତି ଆସିଛ? କେମିତି ଜାଣିଲ ଏଠି ଡ୍ରାଇଭିଂ ଟ୍ରେନିଂ ଦିଆହଉଛି ବୋଲି? ଇନଷ୍ଟାଗ୍ରାମ ଦେଖିକି ଆସିଛି। ଇନଷ୍ଟାଗ୍ରାମ? ଆଜି କଣ ଫାର୍ଷ୍ଟ ଡେ? ଫାର୍ଷ୍ଟ ଡେ। କୋଉଠି ଚଲଉଛ ଗାଡି? ଟାଉନ ଉପରେ। ଦେଖିବା କୋଉଟା ଟାଉନ ଟା। ଏଇଟା କୋଉଠି? ଭଞ୍ଜପୁର ବାରିପଦା ମେନ୍ ରୋଡ ଉପରେ ନା? କେମିତି ଲାଗୁଛି ଚଲେଇକି ଗାଡି? ଏଇଟା ଭଲ ଲାଗୁଛି। ଆଜି ଫାର୍ଷ୍ଟ ଡେ ଯେ କେମିତି ଲାଗୁଛି? ଏଇଟା ଭଲ ଲାଗୁଛି। ଖୁସି ଲାଗୁଛି ତ? ହଉ। ଯେମିତି ଇନଷ୍ଟାଗ୍ରାମ ରେ ଦେଖିଥିଲ ସେମିତି ଶିଖା ହଉଛି ତ ଗାଡି? ଆଜ୍ଞା। ନା ଗାଡି ଦିଆ ହଉଛି? ସେମିତି ହିଁ ଶିଖାଉଛି। ଆଉ କଣ କହିବ ସମସ୍ତଙ୍କୁ? ସମସ୍ତଙ୍କୁ କହିବି ଯେ ସମସ୍ତେ ଆସନ୍ତୁ ଏଠି ଡ୍ରାଇଭିଂ ଶିଖନ୍ତୁ। ଡ୍ରାଇଭିଂ ଶିଖିଲେ ନିଜେ ଆମେ ଆତ୍ମନିର୍ଭରଶୀଳ ହେଇପାରିବା। ଫାର୍ଷ୍ଟ ଡେ ଆଜି କଣ କଣ ଚଲଉଛୁ? କେତେ ନମ୍ବର ଗିଅର ଅଛି କହ ନା? ଏଇଟା ସେକେଣ୍ଡ ଗିଅର। ଫାର୍ଷ୍ଟ ପରେ ସେକେଣ୍ଡ, ଏବେ ଥାର୍ଡ ଗିଅର ନବ ନା?